ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ରଥଖଳରେ ଠିଆ ହୋଇଛି ତିନି ଅଧାଖଳା ରଥ। ଚଳିତ ବର୍ଷ କୋଭିଡ୍ କଟକଣା ଯୋଗୁଁ ରଥଯାତ୍ରା ସିନା ହୋଇପାରିଲାନି, ହେଲେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଅଧାଖଳାରେ ରହିଗଲା। ବାରିପଦାରେ ଠିକ୍ ପୁରୀ ରଥଯାତ୍ରା ପରି ଏଠାରେ ମଧ୍ୟ ତିନି ରଥ ନିର୍ମାଣ କରାଯାଇଥାଏ। ଆଉ ଏହି ତିନି ରଥ କିଭଳି ଖୋଲା ଆକାଶ ତଳେ ବର୍ଷାରେ ଭିଜୁଛି ଦେଖନ୍ତୁ ବାରିପଦା ରଥଖଳାର ଏହି ଦୃଶ୍ୟ। ରଥର 70% ଶାଳକାଠ ବ୍ୟବହୃତ ହେଉଥିବା ବେଳେ ଅନ୍ୟ 30% ଆମ୍ବ ନିମ ଶିମିଳି ପରି କାଠ ବ୍ୟବହୃତ ହୋଇଥାଏ। ଚଳିତ ବର୍ଷ ଜୁଲାଇ 12 ତାରିଖ ରଥଟଣା ହେବାକୁ ଥିବାବେଳେ ଶ୍ରୀପଞ୍ଚମୀଠାରୁ ରଥକାଠ ଅନୁକୂଲ୍ୟ ଏବଂ ଅକ୍ଷୟ ତୃତୀୟାଠାରୁ ରଥକାର୍ଯ୍ୟ ଆରମ୍ଭ ହୋଇଥିଲା। କୋଭିଡ୍ କଟକଣା ଯୋଗୁଁ ଜୁନ 10 ତାରିଖରେ ରଥଯାତ୍ରା ବନ୍ଦ ପାଇଁ ଘୋଷଣା ହୋଇଥିଲା। ଚିତାଲାଗି ଅମାବାସ୍ୟା ପରଠାରୁ ରଥ ଖୋଲା ହେବା ପରମ୍ପରା ଥିବାବେଳେ ଆଜି ଯାଏଁ ରଥ ଖୋଲା ନହେବାରୁ କିଭଳି ବର୍ଷା ଆଉ ଖରାରେ ରଥ ସବୁ ନଷ୍ଟ ହେବାକୁ ଲାଗିଲାଣି, ଏ ହେଉଛି ତାହାର ଦୃଶ୍ୟ। ବାରିପଦାରେ ମନ୍ଦିର ଉନ୍ନତିକରଣ କାର୍ଯ୍ୟ ଚାଲୁ ରହିଛି, ଫଳରେ ରଥ ଗୋଦାମ ଗୃହଟି ଭଙ୍ଗାଯାଇଛି, ଯାହାଫଳରେ ରଥ ଖୋଲା ହୋଇ ରଥ କାଠକୁ ଗଚ୍ଛିତ ଭାବେ ରଖାଯାଇପାରୁନାହିଁ। ବାରିପଦାରେ ତିନି ରଥ ପାଇଁ ପାଖାପାଖି 4000 ସେଫ୍ଟି କାଠ ଆବଶ୍ୟକ ହୋଇଥାଏ। ପ୍ରତିବର୍ଷ ପରି ରଥକୁ ଖୋଲି ନ ରଖିଲେ ଆସନ୍ତା ବର୍ଷ ରଥ କାଠ ପାଇଁ ଘୋର ଅଭାବ ଦେଖାଦେବା ସହ ପରିବେଶ ପ୍ରତି ପରୋକ୍ଷରେ ପ୍ରଭାବ ମଧ୍ୟ ଦେଖାଦେବ ତାହା ତିଳେ ହେଲେ ସନ୍ଦେହ ନାହିଁ। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ଏହି ଅସ୍ଥାୟୀ ଘର କରି କାଠ ରଥକୁ ସଂରକ୍ଷଣ କରାଯିବ ବୋଲି କହିଛନ୍ତି ମନ୍ଦିର ପ୍ରଶାସକ। ବ୍ୟୁରୋ ରିପୋର୍ଟ, ସକାଳ ଖବର।